ଜୟ ଶ୍ରୀ ଜଗନ୍ନାଥ ଆଜ୍ଞା। ଆଜି ମୁଁ ଆପଣଙ୍କୁ ଗୋଟେ ଆମ ଜୀବନ ସବୁଠୁ ବଡ଼ ସତ୍ୟ ଯେଉଁଟା, ସେଇଟା ଦେଖେଇବାକୁ ଯାଉଛି। କାଲି ମାନେ ରବିବାର ସନ୍ଧ୍ୟାବେଳେ ଜଷ୍ଟ ଏମିତି ୱାକ୍ କରୁଥାଏ ଛାତ ଉପରେ, ମୋତେ ଘରୁ ଫୋନ୍ ଆସିଲା କି ମୋ ଅଜା, ମାନେ ମୋ ମାଆଙ୍କର ବାପାଙ୍କର ଡେଥ୍ ହେଇଯାଇଛି। ଯେହେତୁ ମୁଁ ବହୁତ ଦୂରରେ ଅଛି, ତ ସାଙ୍ଗେ ସାଙ୍ଗେ ଯିବା ସମ୍ଭବ ହେଲାନି। ବହୁତ ବହୁତ ମନ ଦୁଃଖ ହେଲା, ଯାଇପାରିଲିନି। ମୁଁ ତାଙ୍କର ଯେହେତୁ ବଡ଼ ନାତି, ବହୁତ ଇଚ୍ଛା ଥିଲା ଯିବା ପାଇଁ, ଯାଇପାରିଲିନି। ତ ରାତି ସାରା ସେମିତି ମୋତେ ନିଦ ନାହିଁ, ମନେ ପଡ଼ୁଥାଏ ଅଜାଙ୍କ କଥା। ମଶାଣିକୁ ନେଲା ବେଳକୁ ମୋ ସାନ ଭାଇ ମୋତେ ଘରେ ଭିଡ଼ିଓ କଲ୍ କରିକି ଦେଖେଇଲେ। ଫୋନ୍ରେ ଭିଡ଼ିଓ କଲ୍ରେ ଦେଖିଲି, ମନଟା ଭଲ ଲାଗୁନଥାଏ। ରାତି ସାରା ଠିକ୍ସେ ଶୋଇନି। ଜଷ୍ଟ ଉଠୁଛୁ 6:30, 7ଟା ବେଳକୁ। ସକାଳୁ ସକାଳୁ ୱାଇଫ୍କୁ ହସ୍ପିଟାଲରୁ ଫୋନ୍ ଆସିଲା, ଗୋଟେ ପୋଷ୍ଟମର୍ଟମ୍ ଅଛି, ଡ୍ରାଉନିଂ କେସ୍। ଯେହେତୁ ତାଙ୍କର ପୋଷ୍ଟମର୍ଟମ୍ ଗୁଡ଼ାକ ମଶାଣିରେ ହୁଏ, ତ ସେ କେବେ ଏକା ଯାଏନି। ଯେହେତୁ ମୁଁ ଥିଲି ଆଜି, ତ ମୁଁ ତା ସହିତ ଆସିଛି। ତ ମାନେ ଭଗବାନଙ୍କ ଲୀଳା ଦେଖନ୍ତୁ, କାଲି ରାତିରେ ମୁଁ ଶ୍ମଶାନକୁ ଯାଇପାରିଲିନି ବୋଲି ମନ ଦୁଃଖ କରୁଥିଲି, ମୋ ଅଜାଙ୍କୁ ଶେଷ ଦର୍ଶନ କରିପାରିଲିନି ବୋଲି ମନ ଦୁଃଖ କରୁଥିଲି, ଆଣ୍ଡ ସକାଳୁ ସକାଳୁ ମୋତେ କୋଉଠିକି ଆସିବାକୁ ପଡ଼ିଛି ଦେଖନ୍ତୁ। ମାନେ ଗୋଟେ ଦିନ ଆଗରୁ ଆମେ ଜଷ୍ଟ ଏମିତି କଥା ହେଉଥିଲୁ କି ଆଗକୁ କ'ଣ କରିବା, କୋଉଠି ଘର, କୋଉଠି ଜାଗା, କ'ଣ ଫ୍ୟୁଚର ପ୍ଲାନିଂ, ଏସବୁ ଜିନିଷ ବସିକି କଥା ହେଉଥିଲୁ। ଜଷ୍ଟ ରବିବାର ସକାଳେ ହିଁ କଥା ହେଉଥିଲୁ ବ୍ରେକଫାଷ୍ଟ କଲାବେଳେ। କିନ୍ତୁ ଏବେ ଦେଖନ୍ତୁ କୋଉଠି ଅଛୁ। ଏଇଟା ହେଉଛି ଜୀବନର ଆକ୍ଚୁଆଲି ସତ କଥା ଆଜ୍ଞା। ଯଦି ସବୁଠୁ ନିରାଟ ସତ୍ୟ କୁହାଯିବ ଜୀବନରେ, ଏଇଟା ହିଁ ଗୋଟେ। ତାହେଲେ କାହିଁକି କାହିଁକି ଆମେ ରାଗ, ଅଭିମାନ, ଗର୍ବ, ଅହଙ୍କାର ଏସବୁକୁ କାହିଁକି ମନ ଭିତରେ ରଖିବା? କାହା ପାଇଁ ରଖିବା? ଆପଣମାନେ ଯେଉଁମାନେ ଦେଖୁଛନ୍ତି, ହୁଏତ କିଛି ହଁ, ନର୍ମାଲ, ସବୁଦିନ ଲୋକ ଜନ୍ମ ହେଉଛନ୍ତି, ମରୁଛନ୍ତି, ଆପଣଙ୍କୁ ଲାଗୁଥାଇପାରେ। କିନ୍ତୁ ଆପଣ ବି ଯେବେ ନିଜ ଲୋକ କାହାର ଅନ୍ତିମ ସଂସ୍କାର କରିବା ପାଇଁ ଶ୍ମଶାନକୁ ଯାଉଥିବେ କିମ୍ବା ନିଜ ଲୋକ କିଏ ଜଣେ ଡେଥ୍ କରି ଯାଉଥିବେ, ସେତେବେଳେ ଲାଗେ କି ଜୀବନଟା କିଛି ନୁହଁ ବୋଲି। ଏବେ ଅଛି, ଏବେ ନାହିଁ। ଆଜି ମୁଁ ଆଉ କାହା ପାଇଁ ଶ୍ମଶାନକୁ ଆସିଛି, କାଲି ମୋ ପାଇଁ କିଏ ଆସିବ? ତ ରାଗ, ଅଭିମାନ, ଗର୍ବ, ଅହଙ୍କାର ଏସବୁ କାହିଁକି ରଖିବା? ଯେତେ ଅଧିକା ଭଲ ପାଇବା ଦେଇପାରିବା ଯାହାକୁ, ସେତିକି ଭଲ। ଆଶା କରୁଛି ବୁଝିପାରିଥିବେ ମୁଁ କ'ଣ କହିବାକୁ ଚାହୁଁଛି। ସମସ୍ତଙ୍କୁ ଭଲ ପାଆନ୍ତୁ, ଖୁସିରେ ରୁହନ୍ତୁ। ରାଗ, ରୁଷା, ଅଭିମାନ, ଗର୍ବ, ଅହଙ୍କାର ଯାହା ବି ଅଛି ନା, ସବୁ ଛାଡ଼ି ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।